ବନ୍ଧୁଗଣ, ଦୀପାବଳି ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୋର ଆନ୍ତରିକ ଅଭିନନ୍ଦନ ସହିତ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ଦୀପାବଳି ପାଳନ୍ତୁ ଏବଂ ନିରାପଦ ଦୀପାବଳି ସମସ୍ତଙ୍କ ପାଇଁ ପାଳନ୍ତୁ। ଏହି ଦୀପାବଳିଟି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଖୁସି ଏବଂ ଆନନ୍ଦ ଆଣିଦେଉ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ଦୀପାବଳି ପର୍ବ। ଏହି ଦୀପାବଳିର ଦିନଠାରୁ ହିଁ ମନେବାକୁ ଯାଉଅଛି ଏପରି ଏକ ମହାସଂଯୋଗ, ଛଅ ଗୋଟି ରାଶିଙ୍କର ଭାଗ୍ୟ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। ଯେପରିକି ଏହି ବର୍ଷ ଆଲୋକର ପର୍ବ ଦୀପାବଳି ପର୍ବ ନଭେମ୍ବର 4 ତାରିଖକୁ ପଡ଼ୁଅଛି, ମାନେ ଆଜି। ଏହି ଦିନ କାର୍ତ୍ତିକ ଅମାବାସ୍ୟା, ଶ୍ରୀ ଶ୍ୟାମକାଳୀ ପୂଜା ଏବଂ ପୟା ଶ୍ରାଦ୍ଧ ମଧ୍ୟ ରହିବ। ନଭେମ୍ବର 4 ତାରିଖ ଗୁରୁବାର ଦିନ ପଡ଼ୁଥିବା ଦୀପାବଳିର ପାବନ ପର୍ବରେ ଏହି ଛଅ ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। ପୂର୍ବରୁ ରହିଥିବା ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଅଛି। ଏବେ ଯାହା ବି କିଛି ଦୁଃଖ ରହୁଅଛି, ଯାହା ବି କିଛି ସମସ୍ୟା ରହୁଅଛି, ସବୁକିଛି ଦୀପାବଳିର ଆଲୋକର ପର୍ବର ଦିନଠାରୁ ହିଁ ଆପଣଙ୍କର ଜୀବନରେ ମଧ୍ୟ ଆଲୋକ ଆସିଯିବ। ଏହି ବର୍ଷ ଦୀପାବଳିର ଦିନଠାରୁ ହିଁ ଛଅ ଗୋଟି ରାଶିଙ୍କ ଭାଗ୍ୟ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। ସୂର୍ଯ୍ୟ, ମଙ୍ଗଳ ଏବଂ ବୃହସ୍ପତି ତିନୋଟି ବଡ଼ ଗ୍ରହଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ମା ଲକ୍ଷ୍ମୀଙ୍କର ଅପାର କୃପା ମଧ୍ୟ ପ୍ରାପ୍ତ ହେବ। ତ ଏହି ଯେଉଁ ମହାସଂଯୋଗ ଆସୁଅଛି, ଏହାର ପ୍ରଭାବ କିପରି ରହିବ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ଛଅ ଗୋଟି ରାଶିକୁ ମା ଲକ୍ଷ୍ମୀ ଏବଂ ଧନରାଜ କୁବେରଙ୍କର ଅପାର କୃପା ପ୍ରାପ୍ତ ହେବ, ଯେଉଁ କାରଣରୁ ଏମାନଙ୍କର ଜୀବନର ଦୁଃଖ ସମାପ୍ତ ହେବାକୁ ଯାଉଅଛି। ଧନଜନିତ ଅଭାବ ରହିବ ନାହିଁ, ବହୁତ କିଛି ମିଳିଯିବ ଯାହାକି ଏମାନେ ଆଗରୁ ଚିନ୍ତା ବି କରିନଥିବେ। ଏହି ଛଅ ଗୋଟି ରାଶିଙ୍କୁ ମିଳିବ ବହୁତ ବଡ଼ ଖୁସିର ଖବର। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ଛଅ ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଜୀବନରେ ଦୀପାବଳିର ଦିନଠାରୁ ହିଁ ଭାଗ୍ୟ ବଦଳିଯିବାର ଅଛି। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା ଏହି ମହାସଂଯୋଗ କାରଣରୁ କିଛି ଜାତକମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ୁଅଛି। ସବୁଠାରୁ ବଡ଼ ମହାସଂଯୋଗ ବନିବାକୁ ଯାଉଅଛି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ। ଆପଣମାନେ ଜାଣିଛନ୍ତି କି ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଇଥାଏ, ଯାହାକୁ କି ଆମେମାନେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାଉ। ଛଅ ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନ ଦୀପାବଳିର ଦିନଠାରୁ ହିଁ ବଦଳିବାକୁ ଯାଉଅଛି, ଭାଗ୍ୟ ଖୋଲିଯିବ। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଏମାନଙ୍କର ଭାଗ୍ୟ ଦୀପାବଳିଠାରୁ ଆଲୋକମୟ ହେବାକୁ ଯାଉଅଛି, ଚମକିବାକୁ ଯାଉଅଛି। ଦୀପାବଳିର ଦିନଠାରୁ ହିଁ ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ଆପଣ ନିଜ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଦୀର୍ଘ ଦିନରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ଗୃହକୁ ବିଭିନ୍ନ ପ୍ରକାର ଖୁସିର ଖବର ମିଳିବାକୁ ଲାଗିବ। ନୂଆ ନୂଆ ମିତ୍ର କରିବାକୁ ଆଗ୍ରହୀ ରହିବେ। ଆର୍ଥିକ ଉନ୍ନତି ପାଇଁ ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। କାର୍ଯ୍ୟଶୈଳୀରେ ସୁଧାର ଆସିବ। ଯେଉଁ ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଆପଣ ଚିନ୍ତା ବିଚାର କରୁଛନ୍ତି, ତେବେଠାରୁ ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ଅଟେ। ଆପଣ କୌଣସି ବି ନୂଆ କାର୍ଯ୍ୟର ଆରମ୍ଭ କରିପାରିବେ। ସମାଜରେ ଆପଣଙ୍କର ମାନ ସମ୍ମାନର ବୃଦ୍ଧି ପାଇବ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ତେବେ ଆମେ ଯେଉଁ ଛଅ ଗୋଟି ରାଶି ବିଷୟରେ କଥା ହେଉଥିଲେ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।